ଯେଉଁ ପ୍ରାଚୀନ କାଳରୁ ଭାରତରେ ରାଷ୍ଟ୍ରବୋଧର ଏକ ଅଭିନ୍ନ ଅଂଶ ହୋଇ ତିଷ୍ଠି ରହିଛି ଓଡ଼ିଶା। ଇତିହାସର ବକ୍ଷରେ କେତେ ଉତ୍ଥାନ ଓ ପତନ, କେତେ ଭଙ୍ଗାଗଢ଼ା, କେତେ ପରିବର୍ତ୍ତନ ଭିତର ଦେଇ ବଞ୍ଚି ରହିଛି ଏହାର ଅବିନିମୟ ଅସ୍ତିତ୍ୱର ଘୋଷଣା। ଭାରତର ସ୍ୱାଧୀନତା ସଂଗ୍ରାମର ସୁଦୀର୍ଘ ଇତିହାସରେ ପ୍ରତିବାଦ, ପ୍ରତିରୋଧ ଓ ଅସ୍ତିତ୍ୱ ସଂଗ୍ରାମର ଅସଂଖ୍ୟ କାହାଣୀ। ଯେବେ ଯେବେ ମାତୃଭୂମିରେ ବୈଦେଶିକ ଶକ୍ତି ପାଦ ରଖିଛି, ସେବେ ସେବେ କେଉଁଠି ନା କେଉଁଠି କେହି ନା କେହି ଅସ୍ତ୍ରଧାରୀ ଉଠିଛି। ଭାରତୀୟ ରାଷ୍ଟ୍ରବୋଧ ଏକ ଆଧ୍ୟାତ୍ମିକ ସଂରଚନା ବହୁଳତାର ଏକକ ସତ୍ୟ, କିନ୍ତୁ ରାଷ୍ଟ୍ରବୋଧର ସୁରକ୍ଷା ପାଇଁ ସଶସ୍ତ୍ର ସଂଗ୍ରାମର କାହାଣୀ ଯାହା ଓଡ଼ିଶା ପାଇକ ବିଦ୍ରୋହରେ ଲେଖା ହେଲା, ତାହା ପ୍ରଥମ ଜାତୀୟ ସଂଗ୍ରାମର କାହାଣୀ। ପ୍ରକୃତିର ପ୍ରାଚୁର୍ଯ୍ୟ ଓ ବିପର୍ଯ୍ୟୟରେ ଲାଳିତ ଓ ଆହତ ଏ କ୍ଷେତ୍ରରେ ହିଁ ଫୁଟିଥିଲା ଜନରୋଷର ଜାତୀୟ ଅଭିବ୍ୟକ୍ତି। ଓଡ଼ିଶାର ପୂର୍ବତଟରେ ଖୋର୍ଦ୍ଧା ଜିଲ୍ଲା ଥିଲା ଇଂରେଜ କମ୍ପାନୀ ଶାସନ ବିରୁଦ୍ଧରେ ପ୍ରଥମ ରାଜନୈତିକ ହସ୍ତକ୍ଷେପ, ଭାରତର ପ୍ରଥମ ମୁକ୍ତି ସଂଗ୍ରାମ ପାଇକ ବିଦ୍ରୋହ। ରାଜଗୁରୁ ମହାଶୟ, ଆପଣ ତ କହୁଥିଲେ ଆମ ସବୁ ଖରାପ ସମୟରେ ଆମ ବୀର ପାଇକ, ଆମ ବୀର ପ୍ରଜା ଆମ ସହିତ ରହିବେ। ହଁ ମଣି, ଜୟ ଜଗନ୍ନାଥ, ଜୟ ମାତୃଭୂମି, ଜୟ ଜଗନ୍ନାଥ। ସମବେତ ବୀର ଉତ୍କଳ ଗଣ, ମୋର ପ୍ରିୟ ପ୍ରଜାବୃନ୍ଦ, ମୁଁ ଆଉ ଖୋର୍ଦ୍ଧାର ରାଜା ନୁହେଁ। ଆମ ଜନ୍ମଭୂମି, ଆମ ମାତୃଭୂମି ଉତ୍କଳ ସେ ତାଙ୍କ ଶତ୍ରୁ କବଳରେ। ଆମର କର୍ତ୍ତବ୍ୟ ମାତୃଭୂମିର ସୁରକ୍ଷା, ମାତୃଭୂମିକୁ ରକ୍ଷା କରିବା ପାଇଁ ଆମେ ସମସ୍ତେ ଶପଥ ନବା। ଗଡ଼ଜାତ ରାଜାମାନଙ୍କୁ ମୁଁ ମୋର ବାର୍ତ୍ତା ପଠାଇ ଦେଇଛି। ମୋଗଲ ବନ୍ଦୀରେ ମୋ କର୍ତ୍ତୃତ୍ୱ ନାହିଁ, କିନ୍ତୁ ଆପଣମାନେ ମୋର ଚିନ୍ତା ଶକ୍ତି, ମୋର ସାହସ। ହେ ମୋର ପ୍ରିୟ ପ୍ରଜାଗଣ, ଆଜି ଆମେ ଏଠି ଅଛେ, କାଲିକି ନଥିବା। ସେମାନେ ଆମକୁ ସଫଳ ହେବାକୁ ଦେବେ ନାହିଁ, ସେମାନେ ଆମର ପ୍ରାଣ ହରଣ କରିବେ। ସେମାନେ ଆମର ଜ୍ୟୋତିଷ୍ମାନ ରାଜାଙ୍କ ପ୍ରଭାମଣ୍ଡଳରେ ଆମକୁ ରହିବାକୁ ଦେବେ ନାହିଁ। ସେମାନେ ଆମକୁ ଦଣ୍ଡିତ କରିବେ ମୁଁ ଜାଣେ, କିନ୍ତୁ ଶରୀରରେ ଶେଷ ରକ୍ତ ବିନ୍ଦୁ ଥିବା ଯାଏ ଆମେ ନିଜର ପ୍ରାଣ ରକ୍ଷା କରିବା। ଆମ ଠାକୁର ରାଜାଙ୍କ ଶ୍ରୀଅଙ୍ଗରେ ଦୁଣିଟିଏ ବି ଲାଗିବାକୁ ଦେବା ନାହିଁ। ଜୟ ମା ଭଗବତୀ, ଜୟ ମା ବରୁଣେଇ, ଜୟ ମା ଭଗବତୀ, ଜୟ ମା ବରୁଣେଇ। ଆମ ଧମନୀରେ ଶେଷ ରକ୍ତ ବିନ୍ଦୁ ଥିବା ଯାଏ ଯୁଦ୍ଧ ହବ, ମହାଯୁଦ୍ଧ ହବ। ଦେଶର ସମ୍ମାନ ପାଇଁ, ରକ୍ଷା ପାଇଁ, ଟେକ ପାଇଁ। ଇଂରେଜ ଶାସନରୁ ମୁକ୍ତ ହେଲା। ଜୟ ଜଗନ୍ନାଥ, ଜୟ ଗଜପତି ମହାରାଜ। ଚାଲ ଆମେ ସମସ୍ତେ ମିଶିକି ବାଲିସାହି ଉଆସକୁ ଯିବା।
ଯେଉଁଠି ଆମର ଗଜପତି ମହାରାଜ ଅଛନ୍ତି, ଯିଏ ଆମ ବିଦ୍ରୋହର ନେତା। जय जगन्नाथ, जय जगन्नाथ, जय राजगुरु, जय राजगुरु, जय उत्कल, जय उत्कल। ଇଂରେଜ ମାନଙ୍କର ବିଶାଳ ଶକ୍ତି ଓ ଅସ୍ତ୍ରଶସ୍ତ୍ର ସାମ୍ନାରେ ପାଇକମାନେ ଧୀରେ ଧୀରେ ପରାସ୍ତ ହେବାକୁ ଲାଗିଲେ। ବିଦ୍ରୋହ ସମାପ୍ତି ଘୋଷଣା କରି କମିଶନ ବସାଗଲା। କମିଶନ ସେଇଆ କହିଲା ଯାହା ଇଂରେଜମାନେ କହିବାକୁ ଚାହୁଁଥିଲେ। ପ୍ରକୃତ ସତ୍ୟ ବକ୍ସି କହିସାରିଥିଲେ। ସତ୍ୟ ଏହା ଯେ ଏ ବିଦ୍ରୋହ ଥିଲା ଜନତାର ବିଦ୍ରୋହ ରାଷ୍ଟ୍ରମୁକ୍ତି ପାଇଁ। କିଛି ବାର୍ତ୍ତା ଆଣିଲ ସେ ବକ୍ସି ଶାନ୍ତି? ବାର୍ତ୍ତା କିଛି ଭଲ ନାହିଁ। କୋରାପଲଟନ ପାହାଡ଼ ତଳେ ଘେରି ରହିଛନ୍ତି ପାଇକମାନଙ୍କ ଗାଁରେ ଖାଲି ମାଇପିମାନେ। ଶହ ଶହଙ୍କୁ ନେଇ ଜେଲରେ ପୁରେଇଦେଲେ, ଶହ ଶହଙ୍କୁ ମଲା ଯାଏ କଏଦୀ କରିଦେଲେ, ଆଉ ରାସ୍ତାଘାଟରେ ଶହ ଶହ ମଲେଣି ଭିଡ଼ି ନେଇ ସମସ୍ତଙ୍କୁ ପୁରେଇ ଦେଉଛନ୍ତି ଜେଲରେ, ଆଉ ଫାଶି ଦେଇଦେଇଛନ୍ତି କେତେକଙ୍କୁ। ଓଡ଼ିଶାର ଗାଁ ଗାଁରେ ମୁଣ୍ଡିଆଳ ଛାମୁ, ଆମ ଲୋକମାନେ କ'ଣ ଇଂରେଜମାନଙ୍କୁ ଡରି ଯାଇଛନ୍ତି? ଏକେ ତ ଗାଁ ସବୁ ପୁରୁଷ ଶୂନ୍ୟ ହେଇଗଲାଣି, ଆଉ ସମସ୍ତଙ୍କୁ ମାରି ମାରି ଏବେ ରାଜକ୍ଷମା ପାଇଁ ଘୋଷଣା କରିଛନ୍ତି ଇଂରେଜମାନେ। ଲୋକେ ତ ବଞ୍ଚିବେ, କିଏ ବଞ୍ଚିବା ସିଏ? କାଠ ପଟା ପରି ବଞ୍ଚିବା? ଯେଉଁ ଜୀବନ ହେ ମାଟି ମାହା ପାଇଁ ନ ଲାଗିଲା, ସେ ଜୀବନ ବଞ୍ଚିକି ଲାଭ କ'ଣ? ପାଇକମାନେ କ'ଣ ଏତକ କଥା ବୁଝିପାରୁନାହାନ୍ତି? ବୁଝିପାରୁଛନ୍ତି ସାନ୍ତେ। ପାଇକମାନଙ୍କ ମନ ଭିତରେ ସେ ନିଆଁଟା ଏବେ ବି ବଞ୍ଚିକି ଅଛି। ଏ ସିଏ ସେ ଝୁଳ ଟିକକ ଯୁଗ ଯୁଗ ଧରିଥାଉ, ହୁତୁ ହୁତୁ ହୋଇ ଜଳିବ ଦିନେ, ପାପୀମାନଙ୍କୁ ପୋଡ଼ି ବିନାଶ କରିଦେବ। ସେ ଝୁଳ ଟିକକ ବଞ୍ଚିଥାଉ, ଏ ଦେହରେ ହାତ ଗୋଡ଼ ଖଣ୍ଡକ ଥାଉ, ଛାତି ଦୁଃଖ ଦୁଃଖ ହେଉଥାଉ, ଗମ୍ଭୀରା ଭିତରେ ଦୀପ ଜଳିଲା ଭଳି। ହେ ନୀଳାଚଳନାଥ, ହେ ମା ଭଗବତୀ, ହେ ମା ବରୁଣୀ।